କୁଆଡ଼େ ଯାଉଛୁ? अर्जेंट काम करे କାମଟା ଟିକେ କଣଟା କହିକି ଯାଉନୁ, କାମଟା କହିକି ଯାଉନୁ। हाँ पाखे गोटे जिनस पार्सल पहुँचार अच्छे। ଆଚ୍ଛା ଆଚ୍ଛା। ଆସନ୍ତୁ ଆଜି ଦେଖିବା ଆମ ଘରେ କ'ଣ ହେଉଛି। ଆରେ ବା ସାନ କ'ଣ କରୁଛ? ପିଠା। କି ପିଠା? ମୁଁ ବହୁତ ଦିନ ତଳେ ଖାଇଥିଲି ବୋଉ ସାନ ବୋଉ। ଏଇଟା କ'ଣ ଖଳି? ଏଇଟା କ'ଣ? ଭଜା ଭଜା ପୁର ନା? କୋବି ପକେଇଲନି? ଏଇଟା ହେଲା ବିରି ପୁର। ବହୁତ ଦିନ ପରେ ଜେଜେ ଆଉ ଖଳି ଅଛି ବୋଧେ ତା ଭିତରେ ନା? ଆଉ ଖଳି ଅଛି ବୋଧେ ତା ଭିତରେ ନା? ଦୋକାନଟା ଭାଙ୍ଗିଗଲା? ଆଉ ଓହ୍ଲେଇ ଦେଇଛି